ଦୁଷ୍କର୍ମ କଲା ପରେ ଆଖୁ କିଆରିରେ ଫିଙ୍ଗିଦେଲା ପୁଣି ଥରେ ଗୋଟିଏ ମର୍ମାହତ କରିବା ଭଳି ଖବର ସାମ୍ନାକୁ ଆସିଛି ଜଣେ ଯୁବକ ଚାରିବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ କରିବା ପରେ ନିକଟସ୍ଥ ଆଖୁ କିଆରିରେ ଫିଙ୍ଗି ଫେରାର ହୋଇଯାଇଛି ମଧ୍ୟପ୍ରଦେଶର ଖାଣ୍ଡୁଆ ଜିଲ୍ଲାରେ ଏପରି ଘଟଣା ଘଟିଛି ସୋମବାର ଆଖୁ କିଆରିର ଗୋଟିଏ ବୁଦାମୂଳରୁ ଶିଶୁକନ୍ୟାକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବେ ଚିକିତ୍ସା ପାଇଁ ତାଙ୍କୁ ଇନ୍ଦୋରର ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସୋମବାର ହଠାତ୍ ନିଖୋଜ ହୋଇଯାଇଥିଲେ ଶିଶୁକନ୍ୟା ତୁରନ୍ତ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ ଯାଞ୍ଚ ବେଳେ ସ୍ଥାନୀୟ ଗୋଟିଏ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ ପଚିଶ ବର୍ଷୀୟ ଯୁବକକୁ ପୋଲିସ ଉଠାଇ ନେଇଥିଲା ପୋଲିସ ତାକୁ ଉଠାଇ ନେଇ ଜେରା କରିବା ପରେ ସେ ସବୁ ସତ ମାନିଥିଲା ଶିଶୁ କନ୍ୟାଟିକୁ ସେ ନିକଟସ୍ଥ ଆଖୁ କିଆରିକୁ ନେଇଥିଲା ସେଠାରେ ଦୁଷ୍କର୍ମ କରି ଫିଙ୍ଗି ଦେଇଥିବା ପୋଲିସକୁ କହିଛି ତାଠାରୁ ସୂଚନା ପାଇବା ପରେ ପୋଲିସ ଆଖୁ କିଆରିରେ ପହଞ୍ଚି ଶିଶୁ କନ୍ୟାକୁ ଅଚିତ ଅବସ୍ଥାରେ ଉଦ୍ଧାର କରିଥିଲେ ପ୍ରଥମେ ପୀଡ଼ିତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା ହେଲେ ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସାଧୀନ ପାଇଁ ଇନ୍ଦୋର ସ୍ଥାନାନ୍ତର କରାଯାଇଛି ପୋଲିସ କହିଛି ଯେ ଶିଶୁ କନ୍ୟାଟି ନିଦରେ ଶୋଇଥିବା ବେଳେ